ହ୍ୟାଲୋ ସାଙ୍ଗମାନେ, ମୋର ଆଜି ଗୋଟେ ବଗିଚା ଭିତରୁ ଗୋଟେ ଜିନିଷ ଆଜି ଓପଡ଼ା ହେବ। ଏଇସବୁ ବାଇଗଣ, ମୋର ବାଇଗଣ ବଗିଚା। ଏଇ ଲାଗିଛି ପୁଣି ଛୋଟ ଛୋଟ ଗଛ। ଇଏ ମୋର କୁନ୍ଦୁରି। ଏ କୁନ୍ଦୁରି କେମିତି ହେଇଛି ଦେଖନ୍ତୁ। ଏସବୁ ମୋର କୁନ୍ଦୁରି ବଢ଼ିଆ ହେଇଛି। ଆଉ କଲରା 2 ଦିନ ପାଣି ଦେଇନଥିଲି, ବ୍ୟସ୍ତ ଭିତରେ ଜାଉଁଳି ଯାଇଛି ଗଛ ସବୁ। ଏସବୁ ଗଛ ଜାଉଁଳି ଯାଇଛି। ଏଇ ପିଆଜ ମୁଁ ଫାଡ଼ୁଥିଲି। ଏଇ ପିଆଜ ଦେଖନ୍ତୁ, ଏ ପିଆଜ କେଡ଼େ କେଡ଼େ ହେଇଛି ଦେଖ। ଇଏ ହେଉଛି ପିଆଜ। ଏସବୁ ଏତିକି। ଏଇ ପିଆଜ କେମିତି ହେଇଛି। ବର୍ଷା ହେଲାଣି ଏଇନା, ଇଏ ହେବ, ଜାଉଁଳି ଗଲାଣି। ଏଇ ଜାଗାରୁ ଏଟାକୁ ହଟେଇ ଦେଇକିନା ପୁଣି ଅଲଗା କ'ଣ ଲଗେଇବା, ପଚିଯିବ ନହେଲେ। ତେଣୁ ମୁଁ ଉପାଡ଼ି ଦେଉଛି ପିଆଜ ତକ ସବୁ ଯାକ ମୁଁ ଉପାଡ଼ି ଦେଉଛି। ଏତେ ବଡ଼, ଏତେ ମୋଟା ମୋଡ଼ ହେଇଥିଲା ପିଆଜ, ଟିକେ ଛୋଟ ସାଇଜ୍ ହେଇଗଲା। ଚଳେଗା। ଏଇଟା ଦେଖିବା। ଏଇ ଏଇ ବଢ଼ିଆ ସବୁ ସବୁ ଜିନିଷ। ଏଇ ମୋର ପାଳଙ୍ଗ ଖାଇପାରିଲିନି ସବୁ ଯାକ, ତାର ଫୁଲ ଫଳ ହେଇଗଲାଣି। ଏମିତି ସବୁ ବଗିଚା କି ମୋ ବଗିଚାଟା କେମିତି ଲାଗୁଛି ଟିକେ ଲାଇକ୍ କରି କମେଣ୍ଟ କରନ୍ତୁ। କମେଣ୍ଟ କରି କୁହନ୍ତୁ ମୋ ବଗିଚାଟା କେଉଁ ବଢ଼ିଆ ହେଇଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ। ରହୁଛି। ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଯବାନ।